ସେହି ପୁରୁଷର ଅପେକ୍ଷାରେ ଗୋଟେ ମହିଳା ଶାରୀରିକ ସମ୍ପର୍କ ନ ବନାଇ ବର୍ଷ ବର୍ଷ ରହିପାରିଥାଏ, ଯାହାକୁ ସେ ହୃଦୟରୁ ଚାହିଁଥାଏ। କିନ୍ତୁ ପୁରୁଷ କାହା ସହିତ ବି ଶାରୀରିକ ସମ୍ପର୍କ ବନାଇ ନେଇଥାଏ। କେବଳ 10-12% ମହିଳାମାନଙ୍କୁ ଶାରୀରିକ ସମ୍ପର୍କ ବନାଇବା ସମୟରେ 1-ରୁ ଅଧିକ ଥର ସନ୍ତୁଷ୍ଟି ପ୍ରାପ୍ତି ମିଳିଥାଏ। ତାଙ୍କୁ ଛାଡ଼ି ଦେବା ବି ବହୁତ ଭଲ ହୋଇଥାଏ, ଯିଏ ଆପଣଙ୍କ ମୂଲ୍ୟକୁ କେବେ ବି ବୁଝିପାରିନଥାନ୍ତି। ଯାହା ଚାହୁଁଛନ୍ତି ତାହା ମିଳିଯିବା ସଫଳତା ହୋଇଥାଏ, କିନ୍ତୁ ଯାହା ମିଳିଛି ତାକୁ ଚାହିଁବା ପ୍ରସନ୍ନତା ହୋଇଥାଏ। କେବଳ ବ୍ୟସ୍ତ ରହିବା ଯଥେଷ୍ଟ ହୋଇନଥାଏ, ସେମିତି ଜନ୍ଦାବିତ ବ୍ୟସ୍ତ ରହିଥାନ୍ତି। ପ୍ରଶ୍ନ ଏହା ଅଟେ କି ଆପଣ କ'ଣ କରିବାରେ ବ୍ୟସ୍ତ ଥିଲେ। ସତକୁ ଖୋଜିବାକୁ ପଡ଼ିଥାଏ, ନଚେତ୍ ମିଛ ତ ଘରେ ବସିବା ଦ୍ୱାରା ହିଁ ଆମ ପାଖରେ ପହଞ୍ଚି ଯାଇଥାଏ। ମହଙ୍ଗା ଜୋତା ମୁଖ୍ୟତଃ ସେହି ଲୋକମାନେ କିଣିଥାନ୍ତି ଯେଉଁମାନଙ୍କ ଭାଗ୍ୟରେ ଚାଲିବା ବହୁତ କମ୍ ଥାଏ।